ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲର ଦ୍ୱିତୀୟ ବଂଶାବଳୀ 26:1-23 ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଉଷିଅଙ୍କ ଉତ୍ଥାନ ଓ ପତନ। ଏଠାରେ ଏପ୍ରକାର ଲେଖାଯାଏ, ଏଥି ଉତ୍ତାରେ ଜିହୁଦାର ଲୋକ ସମସ୍ତେ 16 ବୟସ୍କ ଉଷିଅଙ୍କୁ ନେଇ ତାଙ୍କର ପିତା ଅମତ୍ସିଅଙ୍କର ପଦରେ ତାଙ୍କୁ ରାଜା କଲେ। ରାଜା ଆପଣା ପିତୃଗଣଙ୍କ ସହିତ ଶୟନ କଲା ଉତ୍ତାରେ ଉଷିଅ ଏଲତ୍ ନଗର ଦୃଢ଼ କରି ତାହା ପୁନର୍ବାର ଜିହୁଦାର ଅଧୀନକୁ ଆଣିଲେ। ଉଷିଅ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 16 ବୟସ୍କ ହୋଇଥିଲେ। ସେ ଜେରୁସାଲମରେ 52 ରାଜ୍ୟ କଲେ। ତାଙ୍କ ମାତାଙ୍କ ନାମ ଜିଖଲିଆ, ସେ ଜେରୁସାଲମ ନିବାସିନୀ ଥିଲେ। ପୁଣି ସେ ଆପଣା ପିତା ଅମତ୍ସିଅଙ୍କର ସମସ୍ତ କ୍ରିୟାନୁସାରେ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ। ଆଉ ପରମେଶ୍ୱର ଦର୍ଶନ ସମ୍ବନ୍ଧରେ ବୁଦ୍ଧିମାନ ଜିଖରିଅର ସମୟରେ ସେ ପରମେଶ୍ୱରଙ୍କର ଅନ୍ୱେଷଣ କରିବା ପାଇଁ ଆପଣାକୁ ନିବିଷ୍ଟ କଲେ ଓ ଯେତେକାଳ ସଦାପ୍ରଭୁଙ୍କର ଅନ୍ୱେଷଣ କଲେ ସେତେକାଳ ପରମେଶ୍ୱର ତାହାଙ୍କୁ କୃତକାର୍ଯ୍ୟ ହେବାକୁ ଦେଲେ। ପୁଣି ସେ ଯାଇ ପଲେଷ୍ଟିୟମାନଙ୍କ ପ୍ରତିକୂଳରେ ଯୁଦ୍ଧ କଲେ। ଆଉ ଗାଥ ନଗରର ପ୍ରାଚୀର ଓ ଜବନୀର ପ୍ରାଚୀର ଓ ଅସ୍ଦଦର ପ୍ରାଚୀର ଭାଙ୍ଗି ପକାଇଲେ। ପୁଣି ଅସ୍ଦଦ ଦେଶରେ ଓ ପଲେଷ୍ଟିୟମାନଙ୍କ ମଧ୍ୟରେ ନାନା ନଗର ନିର୍ମାଣ କଲେ। ଆହୁରି ପରମେଶ୍ୱର ପଲେଷ୍ଟିୟମାନଙ୍କର ପ୍ରତିକୂଳରେ ଓ ଗୁରୁବାଲ ନିବାସୀ ଆରବୀୟମାନଙ୍କ ଓ ମ୍ୟୁନିୟମାନଙ୍କ ପ୍ରତିକୂଳରେ ତାଙ୍କର ସାହାଯ୍ୟ କଲେ। ପୁଣି ଅମନୀୟମାନେ ଉଷିଅଙ୍କୁ ଦର୍ଶନୀ ଦେଲେ ଓ ତାଙ୍କର ନାମ ମିଶ୍ରର ସୀମା ପର୍ଯ୍ୟନ୍ତ ବ୍ୟାପ୍ତ ହେଲା, କାରଣ ସେ ବେଳକୁ ବେଳ ବଳିଷ୍ଠ ହେଲେ। ଆହୁରି ଉଷିଅ ଜେରୁସାଲମର କୋଣ ଦ୍ୱାରରେ ଓ ଉପତ୍ୟକା ଦ୍ୱାରରେ ଓ ପ୍ରାଚୀର ଗଣରେ ଦୁର୍ଗ ନିର୍ମାଣ କରି ତାହା ସବୁ ଦୃଢ଼ କଲେ। ପୁଣି ସେ ପ୍ରାନ୍ତରରେ ଦୁର୍ଗମାନ ନିର୍ମାଣ କଲେ। ମଧ୍ୟ ତଳଭୂମିରେ ଓ ସମଭୂମିରେ ତାଙ୍କର ବହୁତ ପଶୁ ଥିବାରୁ ଅନେକ କୂପ ଖୋଳିଲେ। ଆଉ ପର୍ବତରେ ଓ ଫଳବତ୍ ବୃକ୍ଷରେ ତାଙ୍କର କୃଷକ ଓ ଦ୍ରାକ୍ଷା କୃଷକ ଗଣ ଥିଲେ, କାରଣ ସେ କୃଷି ପ୍ରିୟ ଥିଲେ। ଆହୁରି ଉଷିଅଙ୍କର ଯୁଦ୍ଧକାରୀ ସୈନ୍ୟ ସାମନ୍ତ ଥିଲେ। ସେମାନେ ରାଜାଙ୍କର ହନାନୀୟ ନାମକ ଏକ ସେନାପତିର ଅଧୀନରେ ଜିଓଏଲ ଲେଖକର ଓ ମାସେ ଓ ଶାସନକର୍ତ୍ତାର ଗଣିତ ସଂଖ୍ୟାନୁସାରେ ଦଳ ଦଳ ହୋଇ ଯୁଦ୍ଧ କରିବାକୁ ଯାତ୍ରା କଲେ। ପିତୃବଂଶ ପ୍ରଧାନ ଓ ମହାବିକ୍ରମଶାଳୀ ଲୋକମାନଙ୍କର ସମୁଦାୟ ସଂଖ୍ୟା 2600 ଥିଲା। ପୁଣି ସେମାନଙ୍କ ହସ୍ତାଧୀନରେ 307,500 ଶିକ୍ଷିତ ସୈନ୍ୟ ଥିଲେ। ଏମାନେ ଶତ୍ରୁ ବିରୁଦ୍ଧରେ ରାଜାଙ୍କର ସାହାଯ୍ୟ ନିମନ୍ତେ ଅତି ପରାକ୍ରମରେ ଯୁଦ୍ଧ କଲେ। ପୁଣି ଉଷିଅ ସେହି ସମସ୍ତ ସୈନ୍ୟ ଦଳ ନିମନ୍ତେ ଢାଲ ଓ ବର୍ଚ୍ଛା ଓ ଟପର ଓ ସାଞ୍ଜୁଆ ଓ ଧନୁ ଓ ଛାଟିଣୀ ପଥର ପ୍ରସ୍ତୁତ କଲେ। ଆଉ ସେ ଜେରୁସାଲମରେ ଶିଳ୍ପକାରମାନଙ୍କ କଳ୍ପିତ ଯନ୍ତ୍ର ପ୍ରସ୍ତୁତ କରି ତଦ୍ୱାରା ତୀର ଓ ବଡ଼ ବଡ଼ ପଥର ନିକ୍ଷେପ କରିବା ନିମନ୍ତେ ତାହା ସବୁ ଦୁର୍ଗ ସବୁରେ ଓ ପ୍ରାଚୀର ଚୂଡ଼ାରେ ରଖିଲେ। ପୁଣି ତାଙ୍କର ନାମ ବହୁ ଦୂର ବ୍ୟାପ୍ତ ହେଲା, କାରଣ ସେ ବଳିଷ୍ଠ ହେବା ପର୍ଯ୍ୟନ୍ତ ଆଶ୍ଚର୍ଯ୍ୟ ରୂପେ ସାହାଯ୍ୟ ପ୍ରାପ୍ତ ହେଲେ। ମାତ୍ର ସେ ବଳବାନ ହୁଅନ୍ତେ ତାଙ୍କର ଅନ୍ତଃକରଣ ଉଦ୍ଧତ ହେଲା, ତହୁଁ ସେ ଦୂରାଚରଣ କରି ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ବିରୁଦ୍ଧରେ ସତ୍ୟ ଲଙ୍ଘନ କଲେ। କାରଣ ସେ ଧୂପବେଦୀରେ ଧୂପ ଜଳାଇବା ନିମନ୍ତେ ସଦାପ୍ରଭୁଙ୍କ ମନ୍ଦିରକୁ ଗଲେ। ତହିଁରେ ଅସରୀୟ ଯାଜକ ଓ ତାଙ୍କ ସଙ୍ଗେ ସଦାପ୍ରଭୁଙ୍କର 80 ପରାକ୍ରାନ୍ତ ଯାଜକ ତାଙ୍କର ପଛେ ପଛେ ଗଲେ। ପୁଣି ସେମାନେ ଉଷିଅ ରାଜାଙ୍କୁ ନିବାରଣ କରି ତାଙ୍କୁ କହିଲେ, ହେ ଉଷିଅ, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଧୂପ ଜଳାଇବା ପାଇଁ ଆପଣଙ୍କର ଅଧିକାର ନାହିଁ, ମାତ୍ର ହରଣଙ୍କର ସନ୍ତାନ ଯେଉଁ ଯାଜକମାନେ ଧୂପ ଜଳାଇବା ପାଇଁ ପବିତ୍ରୀକୃତ ହୋଇଅଛନ୍ତି ସେମାନଙ୍କର ଅଧିକାର ଅଟେ। ପବିତ୍ର ସ୍ଥାନରୁ ବାହାରି ଯାଆନ୍ତୁ, ଆପଣ ସତ୍ୟ ଲଙ୍ଘନ କରିଅଛନ୍ତି, ଏହା ସଦାପ୍ରଭୁ ପରମେଶ୍ୱରଙ୍କ ଠାରୁ ଆପଣଙ୍କ ଗୌରବାର୍ଥେ ହେବ ନାହିଁ। ସେତେବେଳେ ଉଷିଅ କୋପାନ୍ୱିତ ହେଲେ। ପୁଣି ଧୂପ ଜଳାଇବା ନିମନ୍ତେ ତାଙ୍କର ହସ୍ତରେ ଧୂପାଚି ଥିଲା। ପୁଣି ସେ ଯାଜକମାନଙ୍କ ପ୍ରତି କୋପାନ୍ୱିତ ଥାଉ ଥାଉ ସଦାପ୍ରଭୁଙ୍କ ଗୃହରେ ଯାଜକମାନଙ୍କ ସାକ୍ଷାତରେ ଧୂପବେଦୀ ନିକଟରେ ତାଙ୍କର କପାଳରେ କୁଷ୍ଠ ପ୍ରକାଶ ପାଇଲା। ତହିଁରେ ପ୍ରଧାନ ଯାଜକ ଅସରୀୟ ଅନ୍ୟ ସକଳ ଯାଜକ ତାଙ୍କୁ ଅନାନ୍ତେ, ଦେଖ ତାଙ୍କର କପାଳରେ କୁଷ୍ଠ ଅଛି, ତେଣୁ ସେମାନେ ଶୀଘ୍ର ତାଙ୍କୁ ସେଠାରୁ ତଡ଼ିଦେଲେ।
ମଧ୍ୟ ସେ ଆପେ ବାହାରିଯିବା ପାଇଁ ଚଞ୍ଚଳ ହେଲେ, କାରଣ ସଦାପ୍ରଭୁ ତାଙ୍କୁ ଆଘାତ କରିଥିଲେ। ତହିଁରେ ଉଷିୟ ରାଜା ଆପଣା ମରଣ ଦିନ ପର୍ଯ୍ୟନ୍ତ କୁଷ୍ଠ ରୋଗୀ ହୋଇ ପୃଥକ ଗୃହରେ ବାସ କଲେ, କାରଣ ସେ ସଦାପ୍ରଭୁଙ୍କ ଗୃହରୁ ଉଚ୍ଛିନ୍ନ ହେଲେ। ତହୁଁ ତାଙ୍କର ପୁତ୍ର ଯଥାମ ରାଜଗୃହର କର୍ତ୍ତା ହୋଇ ଦେଶସ୍ଥ ଲୋକମାନଙ୍କର ବିଚାର କଲେ। ଏହି ଉଷିୟଙ୍କର ଆଦ୍ୟନ୍ତ ଅବଶିଷ୍ଟ ବୃତ୍ତାନ୍ତ ଆମସର ପୁତ୍ର ଜିସାଇ ଭବିଷ୍ୟତ ବକ୍ତା ଲେଖିଲା। ଏହି ରୂପେ ଉଷିୟ ଆପଣା ପିତୃଗଣ ସହିତ ଶୟନ କଲେ। ତହିଁରେ ଲୋକମାନେ ତାଙ୍କର ପିତୃଗଣ ସହିତ ରାଜାମାନଙ୍କର କବର କ୍ଷେତ୍ରରେ ତାଙ୍କୁ କବର ଦେଲେ, କାରଣ ସେମାନେ କହିଲେ ସେ କୁଷ୍ଠି। ତେଣୁ ତାଙ୍କର ପୁତ୍ର ଯଥାମ ତାଙ୍କର ପଦରେ ରାଜ୍ୟ କଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପଠିତ ଅଂଶକୁ ବୁଝିବା। ଉଷିୟ 16 ବର୍ଷ ବୟସ ସମୟରେ ରାଜା ହେଲେ ଓ ଈଶ୍ୱରଙ୍କ ଭବିଷ୍ୟତ ବକ୍ତାଙ୍କ ଶିକ୍ଷାନୁଯାୟୀ ସେ ଈଶ୍ୱରଙ୍କୁ ସମ୍ଭ୍ରମ କଲେ, ଯାହାଫଳରେ ସେ କଷ୍ଟକର ପରିସ୍ଥିତିଗୁଡ଼ିକ ଉପରେ ଜୟଲାଭ କରିବାକୁ ସକ୍ଷମ ହୋଇ ଈଶ୍ୱରଙ୍କ ଆଶୀର୍ବାଦ ଓ ସମୃଦ୍ଧିକୁ ଉପଭୋଗ କଲେ। ସେ ଯିହୁଦାକୁ ରାଜନୈତିକ, ଅର୍ଥନୈତିକ ଓ ସାମରିକ ଭାବରେ ସମୃଦ୍ଧିଶାଳୀ କଲେ। କିନ୍ତୁ ସେ ଅତିଶୟ ଗର୍ବୀ ହୋଇ ମନ୍ଦିରର ବେଦୀ ଉପରେ ଧୂପ ଜଳାଇବାକୁ ଚେଷ୍ଟା କଲେ, ଯେଉଁ କାର୍ଯ୍ୟ କି କେବଳ ଯାଜକମାନଙ୍କ ଦ୍ୱାରା କରାଯାଇଥାଏ। ଏହାର ପରିଣାମ ସ୍ୱରୂପେ ଉଷିୟ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇ ଈଶ୍ୱରଙ୍କ ଦ୍ୱାରା ଦଣ୍ଡ ପାଇଲେ ଓ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଏକାକୀ ଜୀବନ ବିତାଇଲେ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆପଣଙ୍କୁ କି ପ୍ରକାରେ ପ୍ରକାଶ କରନ୍ତି ତାହା ବୁଝିବାକୁ ଚେଷ୍ଟା କରିବା। ଯେଉଁମାନେ ନମ୍ରତାର ସହ ଈଶ୍ୱରଙ୍କ ଇଚ୍ଛାକୁ ଖୋଜି ତାର ବାଧ୍ୟ ହୁଅନ୍ତି, ଈଶ୍ୱର ସେମାନଙ୍କୁ ସାହାଯ୍ୟ କରନ୍ତି ଓ ସମୃଦ୍ଧି ଦିଅନ୍ତି। ଜୀବନର ପଥ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଈଶ୍ୱରଙ୍କ ଇଚ୍ଛାକୁ ଲଢ଼ି ସେଥିରେ ଭରସା କରିବା ଉପରେ ନିର୍ଭର କରେ, ଯାହାକି ଆମେ ବହୁତ କଷ୍ଟକର ବିଷୟଗୁଡ଼ିକର ସମ୍ମୁଖୀନ ହୋଇ ଦୁର୍ବଳ ଅନୁଭବ କଲାବେଳେ ଆମକୁ ଅଗ୍ରସର ହେବାକୁ ସମ୍ପୂର୍ଣ୍ଣ ସାହାଯ୍ୟ କରିଥାଏ। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆଜି ଆମମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ଚିନ୍ତା କରିବା। ଯେତେବେଳେ ସବୁକିଛି ଠିକ୍ଠାକ୍ ଚାଲିଛି, ସେହି ସମୟରେ ନମ୍ରତାର ସହ ଈଶ୍ୱରଙ୍କୁ ଜାଣିବା ହିଁ ପ୍ରକୃତ ବିଶ୍ୱାସ ଅଟେ। ଆମ୍ଭମାନଙ୍କ ଦୈନନ୍ଦିନ ଜୀବନ ଯେତେ ଅଧିକ ଶାନ୍ତିପୂର୍ଣ୍ଣ ହୁଏ, ଆମ୍ଭେମାନେ ସେତେ ଅଧିକ ଈଶ୍ୱରଙ୍କ ଗୌରବ କରୁ। ଯେଉଁମାନେ ଭକ୍ତିପୂର୍ଣ୍ଣ ଭାବରେ ଈଶ୍ୱରଙ୍କର ସେବା କରନ୍ତି, ସେମାନଙ୍କର କଥା ଶୁଣିବା ଆବଶ୍ୟକ ଅଟେ। ଈଶ୍ୱର ଆଜିର ଧ୍ୟାନରେ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଦୟାକର ଯେପରି ଆମେ ଗର୍ବୀ ନ ହେଉ, ବରଂ ନମ୍ରତାର ସହିତ ତୁମରି ଇଚ୍ଛାକୁ ଜାଣି ପ୍ରତିଦିନ ବାଧ୍ୟତାର ଜୀବନ ବଞ୍ଚିବୁ, ଏଥି ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛେ, ଆମେନ୍।